ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ସୁଭଦ୍ରା ଯୋଜନାର ଫର୍ମ ତ ଆସିଗଲାଣି। ଆପଣଙ୍କ ଅଞ୍ଚଳର ଅଙ୍ଗନବାଡ଼ି ହେଉ କିମ୍ବା ବ୍ଲକରେ ହେଉ କିମ୍ବା ଜନସେବା କେନ୍ଦ୍ରରେ ହେଉ, ଏହା ଉପଲବ୍ଧ ହୋଇସାରିଛି। ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ନେବେ, ସେଠି ଗୋଟେ ସିଗ୍ନେଚର କରିବେ ଏବଂ ଫର୍ମଟିକୁ ମାଗଣାରେ ଆଣିପାରିବେ। ଦେଖନ୍ତୁ, ଏଭଳି ରହୁଛି ଏହାର ଫର୍ମଟି। ଏହାକୁ ଆପଣମାନେ କିପରି ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେସନ୍ ରହିବ। ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏଠି ଦେଖିପାରୁଥିବେ, ଫର୍ମଟିକୁ ମୁଁ ଓପନ୍ କରିନେଇଛି। ଫର୍ମଟି ଏଭଳି ଅଛି, ଓଡ଼ିଶା ଶାସନ, ଏଠି ସୁଭଦ୍ରାର ଲୋଗୋ ଦିଆଯାଇଛି ଏବଂ ଲେଖାଯାଇଛି ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ ପତ୍ର। ଏହି ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ବୋଲି ମେନସନ୍ ଅଛି ଏବଂ ଏହାର ମଧ୍ୟ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଯଦି ସୁଭଦ୍ରା ଯୋଜନା ବିଷୟରେ ଆପଣଙ୍କର କିଛି ଡିଟେଲ୍ସ ବୁଝିବାର ଅଛି, ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ଏ ଟୋଲ୍ ଫ୍ରି ନମ୍ବର ଜରିଆରେ ଆପଣ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏଠି ଅଛି ଭାଗ କ ଏବଂ ତଳେ ଅଛି ଭାଗ ଖ। ଦେଖିପାରୁଥିବେ, ଏଭଳି ଭାଗ ଖ ଅଛି। ତ ଭାଗ କରେ ଲେଖାଯାଇଛି ଆବେଦନକାରୀଙ୍କ ସବିଶେଷ ବିବରଣୀ। ଦେଖନ୍ତୁ, ଏକରେ ଅଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କ ମନରେ ଡାଉଟ୍ ଥିବ କି ଆପଣମାନେ ଏଠି ଓଡ଼ିଆରେ ଫିଲ୍ଅପ୍ କରିବେ କି ଇଂଲିଶରେ ଫିଲ୍ଅପ୍ କରିବେ। ତ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଇଂଲିଶରେ ଫିଲ୍ଅପ୍ କରିପାରିବେ, ଚାହିଁଲେ ଓଡ଼ିଆରେ ମଧ୍ୟ ଫିଲ୍ଅପ୍ କରିପାରିବେ। ତ ମୁଁ ସଜେଷ୍ଟ କରିବି କି ଆପଣ ଇଂଲିଶରେ କ୍ୟାପିଟାଲ୍ ଲେଟର୍ରେ ଫିଲ୍ଅପ୍ କରନ୍ତୁ, ଆପଣଙ୍କ ପାଇଁ ଇଜି ରହିବ। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାମ ଅଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଦେଇଦେବେ। ଏବଂ ଦୁଇରେ ଅଛି ଆଧାର କାର୍ଡ଼ ସଂଖ୍ୟା, ଆପଣଙ୍କ ଆଧାର କାର୍ଡ଼ର ନମ୍ବର ଏଇଟା ଫିଲ୍ଅପ୍ କରିଦେବେ ଏ କୋଠରୀ ମାନଙ୍କରେ। ଏବଂ ତିନି ରହୁଛି ସ୍ୱାମୀ ଏବଂ ପିତାଙ୍କ ନାମ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ସ୍ୱାମୀଙ୍କ ନାମ ଅଛି, ତାହେଲେ ଏଠି ତାଙ୍କ ନାମ ଲେଖିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ବାପାଙ୍କ ନାମ ଅଛି, ତାହେଲେ ଏଠି ଆପଣ ବାପାଙ୍କ ନାମ ଲେଖିଦେବେ। ଏବଂ ଚାରି ଅଛି ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଏଇଠି ଆପଣଙ୍କର ଆଧାର ଅନୁସାରେ ଯେଉଁ ଜନ୍ମ ତାରିଖ ଅଛି, ଏଇଠି ତାହା ଦେଇଦେବେ। ଏବଂ ପାଞ୍ଚରେ ଆପଣ କେଉଁ ଜାତିରୁ ଆସିଛନ୍ତି, ଏହାକୁ ଏଠି ଚିହ୍ନଟ କରିବାକୁ ପଡ଼ିବ। ଯଦି ଆପଣ ସାଧାରଣ ବର୍ଗରୁ ଆସୁଛନ୍ତି, ତାହେଲେ ଆପଣ ଠିକ୍ କରିବେ। ଯଦି ଆପଣ ଅନୁସୂଚିତ ଜାତିରୁ ଆସୁଛନ୍ତି, ତାହେଲେ ଠିକ୍ କରିବେ। ଯଦି ଆପଣ ଅନୁସୂଚିତ ଜନଜାତିରୁ ଆସୁଛନ୍ତି, ତାହେଲେ ଏଠି ଠିକ୍ ମାରିବେ। ଏବଂ ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ଏଠି ହଁ, ଯଦି ନାହାନ୍ତି, ତାହେଲେ ଏଠି ନା କରିନେବେ। ଏବଂ ସାତରେ ଆସୁଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର ସାଙ୍ଗରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ଏଇଠି ଆପଣମାନେ ଦେଇଦେବେ। ଏବଂ ଆଠରେ ଅଛି ବିକଳ୍ପ ମୋବାଇଲ ନମ୍ବର। ଯଦି ଆପଣଙ୍କର ଅଲଗା ମୋବାଇଲ ନମ୍ବର ଅଛି, ଏଇଠି ଆପଣ ଦେଇଦେବେ, ଏଇଟା ଅପସନାଲ୍ ଅଛି। ଏଠି ନଅରେ ଅଛି ଜିଲ୍ଲାର ନାମ। ଆପଣଙ୍କର ଜିଲ୍ଲା ଯାହା ଅଛି, ଏଇଟା ଆପଣ ଦେଇଦେବେ। ଏବଂ 10 ରହୁଛି ଆପଣ ଯଦି ଗ୍ରାମାଞ୍ଚଳ ହୁଅନ୍ତି, ତାହେଲେ ଗ୍ରାମର ନାମ ଏବଂ ଗ୍ରାମ ପଞ୍ଚାୟତ ଏବଂ ବ୍ଲକର। ଏବଂ 11 ରହୁଛି ଆପଣ ଯଦି ସହରାଞ୍ଚଳ ଆସୁଛନ୍ତି, ତାହେଲେ ଏଇଟା ଆପଣଙ୍କର ୱାର୍ଡ଼ ନମ୍ବର ଏବଂ ଅର୍ବାନ୍ ଲୋକାଲ୍ ବଡି ଏବଂ ସହର ନଗର ଏଠି ଭରି ନେବେ। ଏବଂ 12 ହେଉଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ତ ସାଙ୍ଗମାନେ, ଆପଣଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କ ଖାତାଟି ଲିଙ୍କ୍ ଅଛି, ଏଇଠି ତାକୁ ଫିଲ୍ଅପ୍ କରିନେବେ। ଏବଂ ରହୁଛି ଏହାର ପରବର୍ତ୍ତୀ ପୃଷ୍ଠା ଦେଖିନେବା। ଦେଖନ୍ତୁ, ଦେଖନ୍ତୁ, ଏଭଳି ଏହାର ପରବର୍ତ୍ତୀ ପୃଷ୍ଠା ରହୁଅଛି, ଭାଗ ଖ ଘୋଷଣାନାମା। ଏଠି ଲେଖାଯାଇଛି କି ମୁଁ ଏତଦ୍ ଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସାଙ୍ଗମାନେ, ଏହା ପ୍ରତି ଟିକେ ଧ୍ୟାନ ଦେବେ। ତେବେ ଆପଣ ଯେଉଁ ତଥ୍ୟ ଦେଉଛନ୍ତି, ତାହା ସତ୍ୟ ହୋଇଥିବା ଦରକାର। ଯଦି ମିଥ୍ୟା ଘଟିଥାଏ, ତାହେଲେ ଆପଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କିମ୍ବା ଆପଣଙ୍କ ଫର୍ମଟି ରିଜେକ୍ଟ ହୋଇପାରେ। ଦେଖନ୍ତୁ, ଏଠି ଯେଉଁ ଫାଙ୍କା ଘର ଆପଣ ଠିକ୍ ମାରିବେ। ୟାଙ୍କ ପ୍ରଶ୍ନ ଅନୁଯାୟୀ ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଆପଣ ଏଠି ଠିକ୍ ମାରିନେବେ। ଏବଂ ରହୁଛି 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ, 60 ବର୍ଷରୁ କମ୍ ଅଟେ। ଏଇଠି ଆପଣ ଯଦି ଥିବେ, ଠିକ୍ ମାରିନେବେ ଫାଙ୍କା ଘରେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନାର ଅଧୀନ ମାସିକ 1500 ଟଙ୍କା ଅଥବା କିମ୍ବା ବାର୍ଷିକ 18,000 ଟଙ୍କା ତ ଅଧିକ ଆର୍ଥିକ ସହାୟତା ରାଶି ପାଉନାହିଁ। ଯଦି ଆପଣ ପାଉନଥିବେ, ତାହେଲେ ଆପଣମାନେ ଏଠି କ୍ଲିକ୍ କରିନେବେ। ଏବଂ ତାପରେ ରହୁଛି ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ଏମ୍ ପି କିମ୍ବା ବିଧାନସଭା ଏମ୍ ଏଲ୍ ଏ ନୁହନ୍ତି। ଏଇଟା ଆପଣମାନେ କ୍ଲିକ୍ କରିନେବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି, ତାହେଲେ ଏଠି ଆପଣମାନେ କ୍ଲିକ୍ କରିନେବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳରେ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ୱାର୍ଡ଼ ମେମ୍ବର ବା କାଉନସିଲର ବ୍ୟତୀତ। ତ ଏଭଳି ଭାବେ ଆପଣ ଫର୍ମର କଣ୍ଡିସନକୁ ଭଲ ଭାବରେ ପଢ଼ିବେ ଏବଂ ଠିକ୍ ଚିହ୍ନ ମାରିଦେବେ। ଏବଂ ତଳେ ଲେଖାଯାଇଛି ଆବେଦନକାରୀଙ୍କ ଦସ୍ତଖତ। ଏଇଠି ଆବେଦନକାରୀଙ୍କ ଦସ୍ତଖତ ଦେବେ ଏବଂ ଆବେଦନ ତାରିଖ ଦେବେ, କେଉଁ ତାରିଖରେ ଆପଣ ଆବେଦନ କରୁଛନ୍ତି। ତ ସାଙ୍ଗମାନେ, ଇଏ ଥିଲା କିଛି ଇନଫର୍ମେସନାଲ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମାରେ ଭୁଲିବେ ନାହିଁ। ଆଜି ପାଇଁ ଏତିକିରେ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ।